ଆଜି ସ୍ୱରାଜ ଭାଇ ଆମ କଲେଜକୁ ଆସିଥିଲେ। ଆଚ୍ଛା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବାହାରି ଯାଉଛୁ ଜାମଶୁଳି କଲେଜକୁ, କାହିଁକିନା ଆଜି ସ୍ୱରାଜ ଭାଇ ଆସୁଛନ୍ତି। ତ ଫାଇନାଲ୍ ଫ୍ରେଣ୍ଡ, ଜାମଶୁଳି ପହଞ୍ଚିଗଲି। ଏବେ ଟିକେ କଲେଜ ଭିତରୁ ଏଣ୍ଟ୍ରି ମାରିଦେବି। ଚାଲ। चलो भाई। ତ ଫାଇନାଲ୍ ଫ୍ରେଣ୍ଡସ୍, କଲେଜ ପହଞ୍ଚିଗଲି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ସଜାସଜି ହେଇଛି। ତ ଭିତରକୁ ଆସିଲାକୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଟିକେ କଲେଜ ଭିତରୁ ବୁଲି ଆସିବା, ତାପରେ ପ୍ରୋଗ୍ରାମ୍ ଦେଖିବା। ବହୁତ ଦିନ ପରେ କଲେଜକୁ ଆସୁଛି। କଲେଜରେ ବହୁତ କିଛି ଚେଞ୍ଜ ହେଇଗଲାଣି ଆଉ ବହୁତ ସଜାସଜି ବହୁତ ସୁନ୍ଦର ଭାବରେ ହେଇଛି। ତ ଏବେ ଚାଲନ୍ତୁ ପ୍ରୋଗ୍ରାମ୍ ଆଡ଼କୁ ଯିବା, ପ୍ରୋଗ୍ରାମ୍ ଦେଖିବା। ପ୍ରୋଗ୍ରାମ୍ ବି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବରେ ସଜାସଜି ବି ହେଇଛି ଆଉ ଭାଇମାନେ ଆସିଛନ୍ତି ବହୁତ ଦୂରରୁ ପ୍ରୋଗ୍ରାମ୍ କରିବା ପାଇଁ। ଚାଲନ୍ତୁ ପ୍ରୋଗ୍ରାମ୍ ଦେଖିବା। ସେହି ବର୍ଷା, ସେହି ରାତି ମନେ ପଡ଼େ, ମନେ ପଡ଼େ। ସେହି ବର୍ଷା, ସେହି ରାତି। ତ ଏଠି ପ୍ରୋଗ୍ରାମ୍ ବି ଚାଲିଛି, ସ୍ୱରାଜ ଭାଇ ବି ଆସିଗଲେଣି। ଚାଲନ୍ତୁ ତାଙ୍କ ପାଖକୁ ଯିବା ଦେଖା କରିବା ପାଇଁ। ତ ଭାଇଙ୍କର ଏଣ୍ଟ୍ରି ହଉ ହଉ ତାଙ୍କ ପାଖରେ ସବୁ ପିଲାମାନେ ଆସିଗଲେ ଦେଖା କରିବା ପାଇଁ। ତ ଚାଲନ୍ତୁ ଫିଲ୍ଡରେ ଦେଖା ହବ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ତତେ ଖାଲି ଖୋଜି ହେଲି ସଞ୍ଜକି ସକାଳ। ଫାଇନାଲ୍ ଫ୍ରେଣ୍ଡସ୍, ଭାଇଙ୍କ ସହ ଦେଖା ହେଇଗଲା। ଦେଖା ହେଇ ବହୁତ ଖୁସି ଲାଗିଲା। ଏବେ ଚାଲନ୍ତୁ କିଛି ପ୍ରୋଗ୍ରାମ୍ ଡ୍ୟାନ୍ସ କରିବା, ମସ୍ତି କରିବା, ଏନ୍ଜୟ କରିବା। ତ ଏଠି ମୋର ସବୁ ରସିକିଆ ଭାଇ ଭଉଣୀମାନେ ପୁରା ଫୁଲ୍ ମସ୍ତି କରୁଛନ୍ତି। ମୁଁ ବି ତାଙ୍କ ସହିତ ବହୁତ ମସ୍ତି କରୁଛି। ତ ମୋ ସାଙ୍ଗମାନେ ଦେଖାଗଲେ, ସେମାନେ ମୋତେ ନେଇଗଲେ ଡ୍ୟାନ୍ସ କରିବା ପାଇଁ। ତ ତାଙ୍କମାନଙ୍କ ସହ ଡ୍ୟାନ୍ସ ବି କଲି, ବହୁତ ଖୁସି ଲାଗିଲା। ଆହୁରି ବହୁତ ଜଣ ସାଙ୍ଗ ଆସିନାହାନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କି କାଲିଠୁ ଆହୁରି 3 ଦିନ ପ୍ରୋଗ୍ରାମ୍ ହେବ, ତ ନିହାତି ଆସ, ଦେଖା ହେବ, ଏନ୍ଜୟ କରିବା। ତ ଫାଇନାଲି ସାଙ୍ଗମାନେ ଡ୍ୟାନ୍ସ କରି କରି ଥକି ଗଲେଣି। ଏବେ ସ୍ୱରାଜ ଭାଇ ବି ଘରକୁ ପଳେଇଲେଣି, ତ ଆମେ ବି ଘରକୁ ଯିବୁ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆହୁରି 3 ଦିନ ପ୍ରୋଗ୍ରାମ୍ ହେବ, ଆପଣମାନେ ଆସନ୍ତୁ ବହୁତ ସଂଖ୍ୟାରେ, ତ ଦେଖା ହେବ, ଏନ୍ଜୟ କରିବା। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।